ଆଜି ଓ ଆସନ୍ତାକାଲି କେନ୍ଦ୍ର ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରା। ଏହି ଭାରତ ବନ୍ଦ ଡାକରା ଭିତରେ କ'ଣ ପ୍ରଭାବିତ ପଡ଼ିବ ଓଡ଼ିଶା ଉପରେ, କ'ଣ ବନ୍ଦ ରହିବ ଆଉ କ'ଣ ଖୋଲା ରହିବ? ଏହି 2 ଦିନ ପାଇଁ ଜରୁରୀ ସେବା ଯେମିତିକି ବ୍ୟାଙ୍କ, ପରିବହନ, ରେଳ ସେବା ପ୍ରଭାବିତ ହୋଇପାରେ। କାରଣ ଏହି 2 ଦିନ ପାଇଁ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ବ୍ୟାଙ୍କ, ଟେଲିକମ୍ ସଂଘ ଆଦି ଅନେକ ସଂଗଠନ ସମର୍ଥନ କରିଛନ୍ତି, ଯେଉଁଥିପାଇଁ ଜରୁରୀ ସେବା କହିପାରିବା ବ୍ୟାଙ୍କ, ପରିବହନ, ରେଳ ସେବା ପ୍ରଭାବିତ ହୋଇପାରେ ଓଡ଼ିଶାରେ ମଧ୍ୟ। ଏହି 2 ଦିନିଆ ଧର୍ମଘଟ ଆନ୍ଦୋଳନ ସମୟରେ ମଧ୍ୟ କଳକାରଖାନା, ଦୋକାନ ବଜାର, ବସ୍, ଟ୍ରକ୍ ଚଳାଚଳ, ପରିବହନ ସେବା ବନ୍ଦ ରହିବ। ଭାରତ ବନ୍ଦ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ମାର୍ଚ୍ଚ 28-29 ଯେହେତୁ ଭାରତ ବନ୍ଦ ଅଛି, ଏହି 2 ଦିନରେ ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଭାରତ ବନ୍ଦ ପରେ ପରବର୍ତ୍ତୀ ସମୟରେ ନୂତନ ତାରିଖ ଘୋଷଣା କରାଯିବ। ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଶରତ ମାଝୀ। ଅନ୍ୟପଟେ ଓଡ଼ିଶାର ରାଉରକେଲାରେ ବନ୍ଦର ପ୍ରଭାବ ଅଧିକା ପଡ଼ିପାରେ। 12 ଦଫା ଦାବିରେ ଦିଆଯାଇଥିବା ଭାରତ ବନ୍ଦକୁ ଶ୍ରମିକ ସଂଗଠନ ସମର୍ଥନ କରିଛି। କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତିକୁ ବିରୋଧ ସହ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା, ଶ୍ରମ କୋଡ୍ ପ୍ରତ୍ୟାହାର କରିବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ଦାବିରେ 12 ଦଫା ଦାବିରେ ଆଜିଠାରୁ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି।